ତୁମେ ଅପର୍ଚ୍ଚୁନା ବୁଢ଼ା ବେଶ କାହିଁ ହେଇଛ? ଏଇ ବେଶରେ ମୁଁ କାଲି ଆଶ୍ରମ ଯିବି। ଭଗବାନ କରନ୍ତୁ ଆଶ୍ରମରେ ମୋତେ ବିଜୟଲକ୍ଷ୍ମୀ ମିଳିଯାଉ। ତୁ ବିଜୟଲକ୍ଷ୍ମୀର ଫଟୋ ଦେଖିବୁ ବୋଲି କହୁଥିଲୁ ପରା? ହଁ, ମୁଁ ଏହାଙ୍କୁ ଦେଖିଛି ଜେଜେମା। କୋଉଠି ଦେଖିଛୁ? କୁହ। ମୁଁ ଯୋଉ ଆଶ୍ରମରେ ଥିଲି ଇଏ ସେଇଠି ଅଛନ୍ତି। ତାକୁ ଏବେ ଘରକୁ ନେଇ ଆସିବା। ମୁଁ ଜାଣିପାରିଛି ଆପଣଙ୍କ ପୁଅଙ୍କ ମା କୋଉଠି ଅଛନ୍ତି, ଆଉ ମୁଁ ଆଜି ତାଙ୍କୁ ଆଣିବାକୁ ଯାଉଛି। ମୋ ପୁଅର ମା ତ ମୁଁ ନିଜେ। ତୁ କାହା କଥା କହୁଛୁ? ମୁଁ ବିଜୟଲକ୍ଷ୍ମୀ ମାଙ୍କ କଥା କହୁଛି। ଯାଉଛି ତ? ହଁ ଗୁରୁଦେବ ତ ଏଇ ଜଙ୍ଗଲ ବାଟରେ ଦୁର୍ଗାକୁ ନେଇକି ଯାଇଥିଲେ। ହଁ ମୁଁ ଠିକ ବାଟରେ ଯାଉଛି। ଯଦି ଆପଣମାନେ ଭାବୁଛନ୍ତି ଯେ ଦୁର୍ଗା ବିଜୟଲକ୍ଷ୍ମୀଙ୍କୁ ନେଇ ଆସିବ ଆଉ ଏଇ ଘରର ଚାବିକାଠି ମୋ ହାତରୁ ତା ହାତକୁ ଚାଲିଯିବ, ତାହେଲେ ଆପଣ ଦି ଜଣ ଭୁଲ ଭାବୁଛନ୍ତି। ମୁଁ ଏ ଘରେ କାଲି ଥିଲି, ଆଜି ଅଛି, ଆଉ ସବୁଦିନ ପାଇଁ ରହିବି। ମୋ ଅଧିକାର ମୋଠୁ କେହି ଛଡ଼େଇ ନେବେନି। ଆମେ ସେମିତି ଜମା ବି ଭାବିନୁ। ତୁ ଯେମିତି ଏ ଘରର ବୋହୂ, ବିଜୟଲକ୍ଷ୍ମୀ ବି ସେମିତି ଏ ଘରର ବୋହୂ। ତୁ ଜିତୁ ଆଉ ଅନ୍ତରାର ମା, ଏକଥା କ'ଣ କେହି ଅସ୍ୱୀକାର କରିବେ? ତାହେଲେ ବିଜୟଲକ୍ଷ୍ମୀଙ୍କ ଏ ଘରକୁ ଫେରାଇ ଆଣିବା କଥା ଆପଣ ଭାବିଲେ କେମିତି? ଆଉ କ'ଣ ସେ ବଞ୍ଚିଛି ଜାଣିଲା ପରେ ତାକୁ ବାରଓଳି ଶୁଣ୍ଢ ପିଣ୍ଡା ହେବାକୁ ଆମେ ଛାଡ଼ି ଦେଇଥାନ୍ତୁ? ଘରର ବୋହୂଟା ଘରେ ଆସିକି ରହିବ, ଏଥିରେ ଅସୁବିଧା କ'ଣ? ତୋ ଶାଶୁ ଠିକ କହୁଛି, ତୁ ଏ ଘରର ବୋହୁ, ଏଇଟା ଯେମିତି ସତ, ବିଜୟଲକ୍ଷ୍ମୀ ବି ଏ ଘରକୁ ବୋହୁ ହେ ଆସିଥିଲା ସେଇଟା ବି ସତ। ଘରର ବୋହୁ ଅସହାୟ ଅବସ୍ଥାରେ ବାହାରେ ବୁଲିବାଟା ଘର ପାଇଁ ନିନ୍ଦା। ଯେତେବେଳେ ଆମେ ଦୁର୍ଗା ମୁହଁରୁ ଶୁଣିଲୁ ବିଜୟଲକ୍ଷ୍ମୀ ଆଶ୍ରମରେ ଅଛି, ତାକୁ ଘରକୁ ଫେରାଇ ଆଣିବା ଉଚିତ ମନେ କଲୁ। ଦୁର୍ଗା ବି ଚାହିଁଲା ବିଜୟଲକ୍ଷ୍ମୀ ଘରକୁ ଫେରୁ, ତେଣୁ ସକାଳୁ ସେ ବିଜୟଲକ୍ଷ୍ମୀଙ୍କୁ ଆଣିବାକୁ ଯାଇଛି। ଆଚ୍ଛା, ଏବେ ତାହେଲେ ଦୁର୍ଗା କଥାରେ ଘର ଚାଲିବ ବୋଲି ଆପଣ ଭାବୁଛନ୍ତି? ମୁଁ ଏ ଘରେ ଅଛି, କିନ୍ତୁ ମୋତେ ନ ପଚାରିକି ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନେଲେ କେମିତି? ଆମେ କିଛି ଭୁଲ ନିଷ୍ପତ୍ତି ନେଇନୁ ଅନୁସୟା। ମୋ ପାଇଁ କିନ୍ତୁ ସେ ନିଷ୍ପତ୍ତି ପୁରା ଭୁଲ ବାପା। ଏବେ ଦୁର୍ଗା ଆପଣମାନଙ୍କ ଆଖିରେ ବହୁତ ବଡ ହେଇଯାଇଛି। ମୁଁ ତାର କିଛି କଥା ମାନି ନେଇଛି ବୋଲି ଆପଣ ଭାବୁଛନ୍ତି ମୁଁ ଦୁର୍ଗାକୁ ଡରି ଯାଇଛି? ଆପଣମାନେ ଭୁଲିଯିବା ଉଚିତ ନୁହେଁ ଯେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଡରିନି, ଭଗବାନଙ୍କୁ ବି ନୁହେଁ, ଆଉ ଦୁର୍ଗା ଦୁର୍ଗା ତ କାଲିର ପିଲା, ସେ କ'ଣ ମୋତେ ଡରେଇବ? ନାଇଁ ଅନୁସୟା, ଆମେ ସେମିତି କେବେ ବି ଭାବିନୁ। ଆମେ ସମସ୍ତେ ଯେମିତି ଏ ଘରେ ରହିଛେ, ସିଏ ବି ସେମିତି ଏ ପରିବାରର ଜଣେ ସଦସ୍ୟ ହେଇକି ଏ ଘରେ ରହିବ, ଏଥିରେ ଅସୁବିଧା କ'ଣ? ତୁ ଏଇ କଥାକୁ ଭୁଲ ଅର୍ଥରେ ନଉଛୁ କାହିଁକି? କାହିଁକି ନା କଥାଟା ଭୁଲ,
ମୁଁ ଏ ଘରକୁ ବୋହୁ ହେଇକି ଆସିଛି ମା, ମୁଁ ଥାଉ ଥାଉ ସେ ପୁଣି ଏ ଘରକୁ ଫେରିବ, ମୋ ଅଧିକାରରେ ଭାଗ ବସେଇବ, ଏଇ କଥାରେ ମୁଁ କେବେ ବରଦାସ୍ତ କରିପାରିବିନି। ସିଏ ଘରକୁ ଫେରିବାଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଅପମାନ। ତାହେଲେ ତୁ କ'ଣ ଚାହୁଁଛୁ, ତୁ କ'ଣ ଚାହୁଁଛୁ ବିଜୟଲକ୍ଷ୍ମୀ ଘରକୁ ନ ଆସୁ? ଆପଣମାନେ କାହିଁକି ତାକୁ ଏ ଘରକୁ ଆଣୁଛନ୍ତି ସେ କଥା ମୁଁ ଠିକ୍ ବୁଝିସାରିଛି ବାପା। ସିଏ ଏ ଘରେ ମହାରାଣୀ ହେଇକି ରହିବ, ଆଉ ମୁଁ ତ ଚାକରାଣୀ ହେବି, ଏଇଟା କେବେ ବି ସମ୍ଭବ ନୁହେଁ। ଆପଣମାନଙ୍କର ଇଚ୍ଛା କେବେ ପୂରଣ ହବନି। ମୁଁ ଏ ଘରେ ପାଦ ଦେବା ଦିନଠୁ ଯାହା ଇଚ୍ଛା କରିଛି ସେଇଆ ହେଇଛି, ଆଉ ଆଗକୁ ବି ମୁଁ ଯାହା ଇଚ୍ଛା କରିବି ସେଇଆ କରିବି। ଆପଣମାନେ ମୋ ଅଧିକାର ମୋଠୁ ଛଡ଼ାଇ ନେଇପାରିବେନି। ମୁଁ ବଞ୍ଚିଥିବା ଯାଏ ଏଇଟା କେବେ ବି ସମ୍ଭବ ନୁହେଁ। ଅନେକ ବର୍ଷ ପରେ ଆଜି ମୁଁ ବିଜୟଲକ୍ଷ୍ମୀ ବୋହୂମାଙ୍କୁ ଦେଖିବି। ତୁ ତ ତାଙ୍କୁ ଦେଖିଛୁ, ତାଙ୍କ ଭଳି ଭଲ ମଣିଷ ଏ ଦୁନିଆରେ ଖୁବ୍ କମ୍ ଅଛି। ତାଙ୍କ ଦେହଟା ଯେମିତି ସ୍ନେହ ମାଟିରେ ବୁଣା, ସେ ସମସ୍ତଙ୍କୁ ଭଲ ପାଆନ୍ତି, କାହା ଉପରେ ରାଗିବା କେବେ ବି ଦେଖିନି। ସେ ମୋତେ କେବେ ତାଙ୍କ ଘରର ଡ୍ରାଇଭର ବୋଲି ଭାବୁନଥିଲେ, ଭାଇ ବୋଲି ଭାବୁଥିଲେ। ତୁ ତାଙ୍କ ସନ୍ଧାନ ପାଇଲୁ, ଆଉ ତାଙ୍କ ଘରକୁ ଫେରେଇ ଆଣିବୁ, ଏକଥା ଜାଣି ମୁଁ ବହୁତ ଖୁସି। ତୁ ତାଙ୍କ ଘରକୁ ଫେରେଇ ଆଣିପାରିଲେ ତୋର ବହୁତ ବଡ଼ ପୁଣ୍ୟ ହେବ। ମୁଁ ତ କହିବି ଭାଗୀରଥୀ ଗଙ୍ଗାକୁ ଫେରେଇ ଆଣିବା, ଯାହା ତୁ ବିଜୟଲକ୍ଷ୍ମୀ ବୋହୂମାଙ୍କୁ ଘରକୁ ଫେରେଇ ନେବା ସେଇ। ଦୁର୍ଗା ଘର କୋଉଠି କହିପାରିବେ? ଦୁର୍ଗା କିଏ ମୁଁ ଜାଣିନି। ଆପଣ କହିପାରିବେ ଦୁର୍ଗା ଘର କୋଉଠି? ମତେ ଟିକେ ଦୁର୍ଗା ଘର କୋଉଠି କହିବେ, ଟିକେ ଦୁର୍ଗା ଘର କୋଉଠି କହିବେ? ଦୁର୍ଗା ଘରର ରାସ୍ତା ଟିକେ ବତେଇ ଦିଅନ୍ତୁ। ଶୁଣନ୍ତୁ, ଦୁର୍ଗା ଘର କୋଉଠି କହିପାରିବେ? କଣ କହିଲ? ଦୁର୍ଗା ଘର, ଦୁର୍ଗା ନଗର। ହଁ ହଁ, ଦୁର୍ଗା ଘର। ଆଚ୍ଛା ଆଚ୍ଛା, ମୁଁ ତ ସେଇଠିକି ଯାଉଛି, ଆଉ ତମ ସେଠିକି ଯିବ? ହଉ ତାହେଲେ ଅପେକ୍ଷା କର, ବସ୍ ଆସୁ, ଆମେ ଯିବା ହେଲା। ଆରେ ମୁଁ ତ ସେଇଠିକି ଯିବି, ଦୁର୍ଗା ନଗର ତ ପୁରା ଜଣାଶୁଣା ଜାଗା, କିଛି ଅସୁବିଧା ନାହିଁ। ବୋଧେ ସହରକୁ ନୂଆ ଆସିଛ, ସେଇଥିପାଇଁ ଜାଣିପାରୁନ। ହଁ, କିଛି ଚିନ୍ତା କରିବାର ନାହିଁ, ମୁଁ ତମକୁ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେବି, ବୁଝିଲ ଭଉଣୀ? ହଁ, ଟିକେ ଅପେକ୍ଷା କର, ଏଇ ତ ବସ୍ ଆସିଲାଣି, ଆଉ ଚାଲ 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 ଚାଲ।
ମଉସା ମଉସା ହଁ ମଉସା ତୁମ ଫୋନଟା ରିଙ୍ଗ ହଉଛି ପରା। ହଁ ହଁ ହ୍ୟାଲୋ କଣ କଣ ହେଲା ଭାଇ, ତମେ ଫୋନ କାହିଁକି ଉଠଉନ? କଣ ଶୋଇପଡ଼ିଥିଲ? ନାଇଁ ନାଇଁ ନା, କଣ ହେଲା କହୁନୁ। ତମେ ଆଶ୍ରମରେ ପହଞ୍ଚିଲ ନା ନାଇଁ? ନାଇଁ ନାଇଁ ପହଞ୍ଚିନି, ମତେ ଆଉ କିଛି ସମୟ ଲାଗିବ। ମୁଁ ଆଶ୍ରମରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ତତେ ଫୋନ କରିବି ହେଲା। ତମେ ଶୀଘ୍ର ଯାଇକି ଆଶ୍ରମରେ ପହଞ୍ଚ, ଦୁର୍ଗା ଏଠୁ ବାହାରି ଗଲାଣି। ମୁଁ ଚାହୁଁଛି ଦୁର୍ଗା ପହଞ୍ଚିବା ଆଗରୁ ତମେ ପହଞ୍ଚିବା ଦରକାର। ହଉ ହଉ ହଉ, ତୁ ଜମା ବ୍ୟସ୍ତ ହନି, ମୁଁ ପହଞ୍ଚିକି ରିଙ୍ଗ କରୁଛି। ଆରେ ବାବୁ, ଆଉ କେତେ ସମୟ ଲାଗିବ? ଦିନଟା ସାରା ଗାଡ଼ି ଏମିତି ଚାଲିଥିବ ନା କ'ଣ? ମୁଁ ଯେତିକି ଜୋରରେ ଯିବା କଥା ଯାଉଛି। ଆଚ୍ଛା କୁହ, ଆଗେ ଗୋଟେ ଛକ ପଡ଼ିବ, କେଉଁ ପଟେ ଯିବା? ହଉ ତୁ ରଖ ରଖ, କାହାକୁ ଗୋଟେ ମୁଁ ପଚାରୁଛି। ସିଧା ରାସ୍ତା ଗଲେ ତ ଅନେକ ଦୂର ପଡିବ, ଏପଟେ ଯାଆନ୍ତୁ, ଆଗରେ ଜଙ୍ଗଲ ପଡିବ, ତାପରେ ଆଶ୍ରମ ପଡିବ। ଧନ୍ୟବାଦ ଧନ୍ୟବାଦ ଆଜ୍ଞା। ଚାଲେ ନଈ କୂଳ ପାଖ ଜଙ୍ଗଲ ବି ଖୋଜି ଆସିଲି, କୋଉଠି ପାଉନି। ଆଜି ତମକୁ ମୋ ହାତରୁ ଖାଇବାକୁ ପଡିବ, କାହିଁକି ନା ଘରେ ଭାଉଜ ନାହାନ୍ତି ତ? ଭାଉଜ ବଡ ମାଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆଚ୍ଛା ଭାଇ, ତମର ବଡ ମାଙ୍କ କଥା କିଛି ମନେ ଅଛି? ମୁଁ ବି ତାଙ୍କୁ ଦେଖିନି କି ତାଙ୍କ ଫଟୋ ବି ଦେଖିନି, ଖାଲି ଜେଜେ ଆଉ ଜେଜେମାଙ୍କ ଠୁ ଶୁଣିଛି ଯେ ସେ କୁଆଡେ ବହୁତ ଭଲ। ତାଙ୍କ ବିଷୟରେ ସବୁ କଥା ଶୁଣିସାରିଲା ପରେ ମତେ ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ସେ କୁଆଡେ ବହୁତ ସ୍ନେହୀ ଆଉ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ତାଙ୍କ କଥା କହି ଜେଜେ ଆଉ ଜେଜେମା ବହୁତ ମନ ଦୁଃଖ କରନ୍ତି। ବର୍ଷ ହେଲାଣି ବଡ଼ମା ଏ ଘରୁ ଗଲେଣି, ତଥାପି ଜେଜେ ଆଉ ଜେଜେମା ତାଙ୍କୁ ଭୁଲି ପାରିନାହାନ୍ତି। ଏଇଟା ବହୁତ ସ୍ୱାଭାବିକ କଥା ଯେ ଭଲ ମଣିଷଙ୍କୁ କେହି କେବେ ଭୁଲି ପାରନ୍ତିନି। ବଡ଼ମା ଜଣେ ବହୁତ ଭଲ ମଣିଷ, ଏତେ ବର୍ଷ ପରେ ସେ ଘରକୁ ଫେରିବେ ଏଇଟା ଏ ଘର ପାଇଁ ବହୁତ ଖୁସିର କଥା। ମୁଁ ତ ଅପେକ୍ଷା କରିଛି ଭାଇ, ସେ କେତେବେଳେ ଆସିବେ ମୁଁ ତାଙ୍କୁ ଦେଖିବି। ସତରେ ଭାଇ, ଭାଉଜ ଏ ଘର ପାଇଁ ବହୁତ ଶୁଭ। ତମେ ଦେଖୁନ, ଏତେ ବର୍ଷ ହେଲାଣି ଯାହା ସବୁ ହେଇପାରୁନଥିଲା ସେଇଟା ଏବେ ସମ୍ଭବ ତାଙ୍କରି ପାଇଁ ହେଇପାରୁଛି। ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇପାରିଲା ଆଉ ବଡ଼ମା ଏବେ ଘରକୁ ଫେରୁଛନ୍ତି। ତାଙ୍କ ଭଳି ଭଲ ମଣିଷ ଖୋଜିଲେ ପାଇବା ବହୁତ କଷ୍ଟ। ମୁଁ ଏମିତି କାହାକୁ ବି ଦେଖିନି ଯାହାଙ୍କ ସାଙ୍ଗରେ ଭାଉଜଙ୍କୁ ମୁଁ ତୁଳନା କରିପାରିବି। ଆଙ୍କର
ଆଉ କେତେ ସମୟ ଲାଗିବ? କଣ କହିଲ? ଦୁର୍ଗା ଘରକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ? ଦୁର୍ଗାନଗର ତ ଆଉ ବେଶୀ ସମୟ ନୁହଁ, ଏଇ ଅଗଷ୍ଟ ଷ୍ଟପେଜରେ ପରା ଆମେ ଓହ୍ଲେଇ ଯିବା। ଆପଣଙ୍କ ଆଖି କ'ଣ ଦେଖାଯାଉନି? ଆପଣ କେମିତି ଗାଡ଼ି ଚଲାଉଛନ୍ତି? ବର୍ତ୍ତମାନ ଧକ୍କା ହେଇଥିଲେ କ'ଣ ହେଇଥାନ୍ତା? ମୁଁ ତ ମୋ ବାଟରେ ଯାଉଥିଲି, ତମେ ଏତେ ସ୍ପିଡ୍ରେ ଗାଡ଼ି କାଇଁ ଚଲାଉଥିଲ? ତମେ କ'ଣ ଜାଣିନ ସ୍ପିଡ୍ରେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହୁଏ ବୋଲି? ଏଠି ବସ୍ ଆଉ କେତେ ସମୟ ରହିବ ଯେ ମୁଁ ଦୁର୍ଗା ଘରେ କେତେବେଳେ ପହଞ୍ଚିବି? ନାଇଁ ନାଇଁ, ଆଉ ବେଶୀ ବେଳ ନୁହେଁ, ବେଶୀ ଠୁ ବେଶୀ ଆଉ ଅଧଘଣ୍ଟା ଲାଗିବ ହେଲା। ଡ୍ରାଇଭର ତଳକୁ ଯାଇଛି, ସେ ଆସୁ ତାପରେ ତ ଯିବା ଆଉ କ'ଣ। ଏତେ ଡେରି ହେଲାଣି, ଆପଣ ଯାଇକି ତାକୁ ଡାକି ଦେଉନାହାନ୍ତି? ଆସୁ ଆସୁ ଆସୁ। ମୁଁ କାହିଁକି ଏତେ ସ୍ପିଡ୍ରେ ଚଲାଉଛ ତା ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ଆପଣଙ୍କୁ। ସେ କଥାର ଉତ୍ତର ଆପଣ କେହି ମାଗୁନାହାନ୍ତି ମଉସା। ଆପଣ ବସ୍ଟା ଏତେ ଜୋରରେ ଚଲାଉଛନ୍ତି, ବାଇ ଚାନ୍ସ ଯଦି ବସ୍ର ଆକ୍ସିଡେଣ୍ଟ ହବ ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହବ ଆପଣ ଭାବିପାରୁଛନ୍ତି ତ? ସେଥିରେ ଖାଲି ଲୋକମାନଙ୍କର ନୁହେଁ, ଆପଣଙ୍କର ବି ଜୀବନ ପାଇଁ ବିପଦ ଅଛି। ମୁଁ ଯଦି ସ୍ପିଡ୍ରେ ନଯାଏ ତାହେଲେ ମୁଁ ମୋର ଠିକ୍ ସମୟରେ ଯାଇକି ପହଞ୍ଚି ପାରିବିନି। ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚେ ମୋ ମାଲିକ ମୋତେ ଚାକିରିରୁ ବାହାର କରିଦେବ। ଆପଣଙ୍କ ପାଇଁ ଚାକିରିଟା ବଡ଼ ନା ନିଜ ଜୀବନଟା ବଡ଼? ଆଚ୍ଛା ମୋତେ କହିଲେ ଆପଣ କାହା ପାଇଁ କାମ କରୁଛନ୍ତି? ନିଜ ପରିବାର ପାଇଁ ନା? ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କ ପରିବାର ଲୋକ ଆପଣଙ୍କ ଘର ଲୋକ କେତେ କଷ୍ଟ ପାଇବେ ସେ କଥା ଭାବିପାରୁଛନ୍ତି ତ? ମୁଁ ଯାଉଛି, ଡ୍ରାଇଭରକୁ ଡାକିଦେବି, ବେଶୀ ଡେରି ହେଇଗଲେ ଦୁର୍ଗା ଘରେ ପହଞ୍ଚିବାକୁ ରାତି ହେଇଯିବ। ନାଇଁ ନାଇଁ ନାଇଁ, ବସ ତମେ ବସ, ତମେ କାହିଁକି ଡ୍ରାଇଭର ଡାକିବ? କଣ୍ଡକ୍ଟର ଡାକିଦେବନି? କ'ଣ କଣ୍ଡକ୍ଟର? ଆରେ ଯାଅ ଡ୍ରାଇଭରଙ୍କୁ ଡାକ, ଆମେ କେତେ ସମୟ ଅପେକ୍ଷା କରିବୁ? ହଁ ଆଜ୍ଞା, ମୁଁ ଡ୍ରାଇଭରଙ୍କୁ ଡାକି ଦେଉଛି। ନା, ଏତେ ସ୍ପିଡ୍ରେ ଗାଡ଼ି ଚଲାଇବା ଠିକ୍ ନୁହେଁ, ଏଇଟା ମୋର ଭୁଲ ଅଛି। ଭାଇ ମୋ କଥା ଖରାପ ଭାବିବନି, ଏ ଝିଅ ନଥିଲେ ମୁଁ ଭୁଲ ବୁଝିପାରିନଥାନ୍ତି। ହଁ ହଁ, ଚାଲନ୍ତୁ, ପାସେଞ୍ଜର ତେଣେ ବିଗିଡ଼ିଲେଣି। ହଉ ହଉ, ଚାଲନ୍ତୁ ଚାଲନ୍ତୁ। ହଉ ଆଜ୍ଞା, ଆସୁଛି। ହଉ ଚାଲ ବାପା। ତୁମେ କୋଉଠିକି ଯିବା ମଉସା? ମୋତେ କୁଆଡ଼େ ନଉଛ? ତୁ ଚୁପଚାପ ଚାଲ, ବେଶୀ ପ୍ରଶ୍ନ ପଚାରନି। ତୁ ଟଙ୍କା ନବୁ ମାଗଣାରେ ଯାଉନୁ, ତେଣୁ ଯୁଆଡ଼େ ମୁଁ କହୁଛି ସିଆଡ଼େ ଯିବୁ। ବୁଝିଲ ମଉସା, ତୁମେ ବୁଢ଼ା ଲୋକ ବୋଲି ମୋତେ ଦୟା ଆସୁଛି, ନଚେତ ତୁମେ ଯେମିତି କଥାବାର୍ତ୍ତା କରୁଛ ନା ତୁମକୁ ଅଧବାଟରେ ଛାଡ଼ିକିରି ପଳାଇଥାନ୍ତି। ରହ ଏ ବାପା, ଜଙ୍ଗଲ ରାସ୍ତା ସବୁ ଏକା ଭଳିଆ ଲାଗୁଛି, ମୁଁ ଜାଣିପାରୁନି ବାପା ସଚିଦାନନ୍ଦ ଆଶ୍ରମକୁ ରାସ୍ତା କେଉଁଟା କହିପାରିବୁ? ଏଇପଟରେ ଯାଆନ୍ତୁ, ଏଇ ଜଙ୍ଗଲଟା ପାରିଗଲା ପରେ ତାଙ୍କ ଆଶ୍ରମ ପଡ଼ିବ। ଧନ୍ୟବାଦ ବାପା। ଠିକ୍ ଅଛି, ଚାଲେ। ଏମିତି କିଛି ହବ ମୁଁ କେବେ ଭାବିନଥିଲି। ସେ ଭଦ୍ର ମହିଳା ଜଣକ ଏ ଆଶ୍ରମରେ ଖୁବ୍ ଖୁସିରେ ଥିଲେ, ହଠାତ୍ କାହାକୁ କିଛି ନ କହି କାହିଁକି ଯେ କୁଆଡ଼େ ଚାଲିଗଲେ ମୁଁ ବୁଝିପାରୁନି।
ତୁମକୁ ପରା ମୁଁ କହିଥିଲି ତୁମେ ତାଙ୍କ ପାଖରୁ କୁଆଡ଼େ ଯିବନି ବୋଲି। ସିଏ ଯଦି କେବେ ବାହାରକୁ ଯାଆନ୍ତି ତାହେଲେ ତୁମେ ତାଙ୍କ ସାଙ୍ଗରେ ଯିବ। ତାଙ୍କ ଦାୟିତ୍ୱ ମୁଁ ତୁମକୁ ଦେଇଥିଲି, ଅଥଚ ସେ କୁଆଡ଼େ ଚାଲିଗଲେ ତୁମେ ଜାଣିପାରିଲନି କେମିତି। ଦୁର୍ଗା ଥିଲେ ସେ ଭଦ୍ର ମହିଳା ଜଣଙ୍କ କୁଆଡ଼େ ଯାଇନଥାନ୍ତେ। ସେ ଦୁର୍ଗାକୁ ଖୁବ୍ ଭଲ ପାଉଥିଲେ, ତା କଥା ମଧ୍ୟ ଶୁଣୁଥିଲେ। ତାଙ୍କ କଥା ଭାବି ମୋତେ କିଛି ଭଲ ଲାଗୁନି, ଏମିତି ବି ତାଙ୍କର ପଛ କଥା କିଛି ମନେ ନାହିଁ। ପୁଣି କାଳେ କେଉଁଠି ବିପଦରେ ପଡ଼ିଯିବେ ସେ କଥା ଭାବି ଭାରି ବ୍ୟସ୍ତ ଲାଗୁଛି। ଗୁରୁଦେବ, ଆପଣଙ୍କୁ କେହି ଜଣେ ଦେଖା କରିବାକୁ ଆସିଛନ୍ତି। ଠିକ ଅଛି, ତାଙ୍କୁ ଏଇଠିକି ନେଇ ଆସ। ଆଜ୍ଞା ଗୁରୁଦେବ। ମା, ତୋର ଇଚ୍ଛା କ'ଣ ମୁଁ ଜାଣିନି। ସ୍ମୃତି ଶକ୍ତି ହରାଇଥିବା ଗୋଟେ ସ୍ତ୍ରୀ ଲୋକକୁ ତୁ ଏ ଆଶ୍ରମକୁ ଆଣିଲୁ, ପୁଣି କାହାକୁ କିଛି ନ କହି ସେ କୁଆଡ଼େ ଯେ କାହିଁକି ଚାଲିଗଲେ ସେ କଥା ତୁ ହିଁ ଜାଣିଛୁ। ନୋ ମା, ତୁ ହିଁ ଜାଣିଛୁ। ମା, ତୋର ସେବକ ହିସାବରେ ମୁଁ କେବଳ ଏତିକି ପ୍ରାର୍ଥନା କରିବି, ତାଙ୍କର ଯେମିତି କିଛି ଅସୁବିଧା ନ ହଉ, ସବୁ ବିପଦରୁ ତାଙ୍କୁ ଉଦ୍ଧାର କର। ମଝି ନଈରେ ଉବୁଟୁ ବୋହୁଥିବା ଜୀବନ ଡଙ୍ଗାକୁ ତାଙ୍କର ପାରି କରିଦେବା, ପାରି କରିଦେବା।